ଚଳିତ ଟି20 ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଯେଉଁଭଳି ବ୍ୟାଟିଂ କରୁଛନ୍ତି, ତାଙ୍କୁ ଏବେ ମିଷ୍ଟର 360 ଭାବରେ କୁହାଯାଉଛି। ପୂର୍ବରୁ ମିଷ୍ଟର 360 ଭାବରେ ଦକ୍ଷିଣ ଆଫ୍ରିକାର ସବୁଠୁ ଲୋକପ୍ରିୟ କ୍ରିକେଟର AB de Villiers ପରିଚୟ ହାସଲ କରିଥିଲେ। ଜିମ୍ବାୱେ ବିପକ୍ଷ ମ୍ୟାଚ୍ ପରେ ସୂର୍ଯ୍ୟକୁମାରଙ୍କୁ ମିଷ୍ଟର 360ର ମାନ୍ୟତା ଉପରେ ପ୍ରଶ୍ନ କରାଯାଇଥିଲା। ତାଙ୍କର ତୁଳନା ଡିଭିଲିୟର୍ସଙ୍କ ସହିତ କରାଯାଉଥିବାରୁ ସେ କେମିତି ଅନୁଭବ କରୁଛନ୍ତି, ସେ ସମ୍ପର୍କରେ ତାଙ୍କୁ ଉତ୍ତର ମଧ୍ୟ ମଗାଯାଇଥିଲା। ତେବେ ଏହାର ଜବାବରେ ସୂର୍ଯ୍ୟକୁମାର କହିଛନ୍ତି ଯେ ବିଶ୍ୱରେ କେବଳ ଜଣେ ମାତ୍ର 360 ଡିଗ୍ରୀ ଖେଳାଳି ରହିଥିଲେ ଏବଂ ରହିଛନ୍ତି ମଧ୍ୟ। ମୁଁ କେବଳ ତାଙ୍କ ଭଳି ଖେଳିବା ପାଇଁ ଚେଷ୍ଟା କରୁଛି। ସୂର୍ଯ୍ୟଙ୍କର ଏପରି ବୟାନ ଉପରେ ନିଜେ ଡିଭିଲିୟର୍ସ ପ୍ରତିକ୍ରିୟା ରଖିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ତୁମେ ଖୁବ୍ ଶୀଘ୍ର ସେଠାରେ ପହଞ୍ଚି ଯାଇଛ ଏବଂ ତାଠାରୁ ଅଧିକ ମଧ୍ୟ କିଛି କରୁଛ। ଆଜି ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ତୁମେ ବହୁତ ଭଲ ଖେଳ ପ୍ରଦର୍ଶନ ମଧ୍ୟ କରିଛ। ତେବେ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଅପରାଜିତ 61 ରନ୍ କରିଥିବା ସୂର୍ଯ୍ୟକୁମାର ଯାଦବ ଚଳିତ ଟି20 ବିଶ୍ୱକପ୍ରେ ତୃତୀୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ଗତକାଲି ଖେଳିଥିବା ସଟ୍କୁ ସମସ୍ତେ ଅନେକ ପ୍ରଶଂସା ମଧ୍ୟ କରିଛନ୍ତି। ସେ ଗ୍ରାଉଣ୍ଡରେ ଚାରି ଦିଗକୁ ସଟ୍ ମାରିବା ପାଇଁ ସକ୍ଷମ ହେଉଥିବାରୁ ସମସ୍ତେ ତାଙ୍କୁ ମିଷ୍ଟର 360 କହିବାରେ ଲାଗି ପଡ଼ିଛନ୍ତି। ତେବେ ଆପଣଙ୍କ ମତରେ ପ୍ରକୃତ 360 ଡିଗ୍ରୀ ପ୍ଲେୟର କିଏ, ଡିଭିଲିୟର୍ସ ନା ସୂର୍ଯ୍ୟକୁମାର? ଆମକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଧନ୍ୟବାଦ।